ତ ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ ମାଛ ଧରିବା ପାଇଁ ନଦୀକୁ। ଦେଖିପାରୁଥିବେ, ଖଡ଼ା ଫଡ଼ା ଧରିକି ଯାଉଛେ ନଦୀକୁ। ଦେଖିପାରୁଥିବେ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଧାନ ଚାଷ କେମିତି ହେଇଛି। ଆମେ ଗଲେ ନଦୀକୁ। ଯିବା ବେଳେ ରାସ୍ତାରେ ଉଲ୍ଟା ରାସ୍ତାରେ ଚାଲି ଯାଇଥିଲେ। ତାପରେ ଆଉଥରେ ସିଧା ରାସ୍ତାରେ ଗଲେ। ନଦୀ ପହଞ୍ଚିକି ଦେଖିଲେ ଜଣେ ପକଉଛି। ତାପରେ ଆମେ ବି ପହଞ୍ଚିଗଲା ଫଟାଫଟ। ତାପରେ ଖଡ଼ା ଫଡ଼ା ପକେଇଦେଲେ। ତାପରେ ଦେଖୁଛେ ମାଛ ନାଗିଛି କି ନାହିଁ। ନାଗିଛି ବୋଲି ଆଖପାଖ ସେଇ ସାଇଡ଼ରେ ଜଣେ ପକଉଛି, ଆମେ ଏଇ ସାଇଡ଼ରେ ଅଛେ। ଦେଖୁଛି କାଲି କେତେବେଳେ ମାଛ ନା ଗୋଟେ ଧରି ପକେଇଲା। ମାଛ ଗୋଟେ ନାଗି ଯାଇଛି, ବଡ଼ ତୁଡ଼ି ମାଛ ଦେଖିପାରୁଥିବେ। ତାପରେ ତାର କଣ୍ଟାଟା ବାହାର କରୁଛି ଇଏ। କେତେ କେତେ ବଡ଼ ସାଇଜଟା ନାଗିନି। ନଦୀଟା କେତେ ବଡ଼ଟା, ପୁରା ପାଣି ଯାଉଛି, ମାନେ ଦେଖିପାରୁଥିବେ, ପୁରା ପାଣି ବଢ଼ିଯାଇଛି। ଏଇ ତ ଗୋଟେ ନାଗିଯାଇଛି ବଡ଼ଟା, କୋରାଣ୍ଡି ରକମ ବିଷ ମାଛଟା। ତାପରେ ଇଏ ଆହୁରି ଗୋଟେ ତୁଡ଼ି ମାଛ ଧରି ପକେଇଲା। ଛତାଟା କେତେ ରଖିଛି। ତା ଗୋଟେ ନାଗି ପକେଇଲା। ତାପରେ ମୁଁ ଯାଇ ଦେଖିଲି କେତେ କ'ଣ ମାଛ ଧରା ହେଇଛି। ଏତିକି ଧରା ହେଇଛି, 300 400 ହେଇଯିବ ମାଛ। ତାପରେ ମୁଁ ଖୋଲିଲି ଜରିଟାକୁ, ଦେଖିଲି କେତେକା ମାଛ ଅଛି, ଖୋଲିକି ଦେଖେ ବୋଲି। ତାପରେ ଖୋଲି ପକେଇଲି ଫଟାଫଟ। ତାପରେ ଦେଖିଲି ଯେ ବଡ଼ ଗୋଟେ ନାଗିଛି, କରାଣ୍ଡି ରକମ ମାଛଟା। ତୁଡ଼ି ମାଛର ବେଶୀ ନାଗିଛି, ସେଟା କମ୍ ନାଗିଛି। ତାପରେ ଘରକୁ ଆସିଲେ। ରହୁଛି, ଜୟ ଜଗନ୍ନାଥ।